ବନ୍ଧୁମାନେ ସମସ୍ତଙ୍କୁ ସ୍ୱାଗତ। ମୋର ଶ୍ରଦ୍ଧେୟ ଭୋପାଳ ବାବୁ ଯେମିତି ଭାବପ୍ରବଣ ହେଲେ, ସେଇ ଭାବପ୍ରବଣତା ଆମ ସମସ୍ତଙ୍କ ମାନସିକତା ପରିଚୟ ବହନ କରୁଛି। ଆମ ସମସ୍ତଙ୍କର ଅନୁଭୂତିକୁ ସେ ପ୍ରକାଶ କରିଦେଲେ, ତାଙ୍କ ସେଇ କ୍ଷଣିକ ବେଦନା ଜରିଆରେ। ତେବେ ତାଙ୍କ ସମ୍ପର୍କରେ କହିବାର ତ ବହୁତ କିଛି ଅଛି, ଏଇଟା ବକ୍ତୃତା ମଞ୍ଚ ନୁହେଁ, ଏ ସ୍ମୃତିଚାରଣ ସକାଶେ ଆମେ ସମସ୍ତେ ଏକତ୍ର ହୋଇଛୁ। ପରଦିନ ପହିଲା ଜୁଲାଇ ଦିନ ସନ୍ଧ୍ୟା ବେଳେ ହଠାତ୍ ସମ୍ବାଦ ବୋଲି ଯେଉଁ ଖବରକାଗଜ ଅଛି, ସେ ମୋତେ ଫୋନ୍ କଲେ ଯେ ଆପଣ କିଛି ମନ୍ତବ୍ୟ ଦିଅନ୍ତୁ ପରଲୋକ ଗତ ଶ୍ରୀଯୁକ୍ତ ମହାପାତ୍ର ନୀଳମଣି ସାହୁଙ୍କ ସମ୍ପର୍କରେ। ମୁଁ କିଛି କହିବା ପାଇଁ ପ୍ରସ୍ତୁତ ନଥିଲି, କିନ୍ତୁ ଯାହା ମୋ ମୁହଁରୁ ବାହାରିଗଲା, ମୁଁ ଭାବୁଛି ସେଇଟା ମୋର ବାସ୍ତବ ଅନୁଭୂତି ଆପଣମାନଙ୍କୁ କହିବି। ମୁଁ ଏଇଆ କହିଲି ଯେ ଆଜି ଜୁଲାଇ ପ୍ରଥମ ଦିନ, ଜୁଲାଇ ମାସର ପ୍ରଥମ ଦିବସ, ଠିକ୍ ସୂର୍ଯ୍ୟୋଦୟ ବେଳେ ଆଶ୍ରମର ନିଜସ୍ୱ ଯେଉଁ ସମୁଦ୍ର ତୀରବର୍ତ୍ତୀ ଭୂମି ମହାସମୁଦ୍ରକୁ ଲାଗିକି, ତାରି ଉପରେ ଛିଡ଼ା ହେଇ ମହାପାତ୍ର ନୀଳମଣି ସାହୁଙ୍କର ସୁପୁତ୍ର ଶ୍ରୀମାନ ଗୁରୁପ୍ରସାଦ ଯେତେବେଳେ ମାଙ୍କ ପୂଜା ପୁଷ୍ପ ତଥା ମହାପାତ୍ରଙ୍କର ଚିତାଭସ୍ମ ସମନ୍ୱିତ ସେଇ ପାତ୍ରଟିକୁ ସମୁଦ୍ର ଲହରୀ ଉପରକୁ ନିକ୍ଷେପ କଲେ, ଆପଣମାନେ ଲକ୍ଷ୍ୟ କରିଛନ୍ତି କି ନାହିଁ ଜାଣିନି, ଅନେକ କରିଥିବେ, ଠିକ୍ ସେହି ମୁହୂର୍ତ୍ତରେ କେତେ ପ୍ରସ୍ତ କମଳ ମେଘ ଭିତରୁ ହଠାତ୍ ସୂର୍ଯ୍ୟ ବାହାରି ଆସିକି ଚମକେଇ ଦେଲା ସେହି ପାତ୍ରଟିକୁ ମୁଁ ଦେଖିଛି, ଏବଂ ସେ ଲହରୀ ଭିତରେ ସେ ପାତ୍ରଟି ଆସ୍ତେ ଆସ୍ତେ ବିଲୀନ ହୋଇଗଲା। ସେହିଭଳି ସ୍ନିଗ୍ଧ ମୁହୂର୍ତ୍ତ କୁଚିତ କେବେ ମୁଁ ଅନୁଭବ କରିଛି ସମୁଦ୍ରକୂଳରେ। ସେଦିନ ପହିଲା ଜୁଲାଇ ଦିନ ତାଙ୍କର ପୁତ୍ର, ଦୁଇ ପୁତ୍ର ବଧୁ ଏବଂ ଆମର ପୂଜନୀୟା ଭାଉଜ ବାପା ନାନୀ ବୋଲି ଯାହାଙ୍କୁ ଆମେ କହୁ, ତାଙ୍କ ଉପସ୍ଥିତି ଏବଂ ତାଙ୍କର ଭାତୃସ୍ପୁତ୍ର ଡାକ୍ତର ରାମବାବୁ ଏବଂ ଅନ୍ୟମାନଙ୍କର ଉପସ୍ଥିତିରେ ଯେତେବେଳେ ଆମେ ଆଶ୍ରମବାସୀ କେତେଜଣ ସେଠି ଉପସ୍ଥିତ ରହିକି ସେହି ମୁହୂର୍ତ୍ତକୁ ଅନୁଭବ କରୁଥିଲୁ, ମୋର ମନେ ହେଲା ଏଇ ଯେଉଁ ସ୍ନିଗ୍ଧ ମୁହୂର୍ତ୍ତଟି, ଏଇ ପରିବେଶର ଯେଉଁ ସ୍ନିଗ୍ଧତା, ଇଏ ମହାପାତ୍ର ନୀଳମଣି ସାହୁଙ୍କର ବ୍ୟକ୍ତିତ୍ୱର ସ୍ନିଗ୍ଧତା। ସ୍ନିଗ୍ଧତା ଏଇ ଗୋଟିଏ ଶବ୍ଦ ମୁଁ ପ୍ରୟୋଗ କରିବି ତାଙ୍କର ବ୍ୟକ୍ତିତ୍ୱ ପାଇଁ। ପ୍ରତିଭାବାନ ଅନେକ ଅଛନ୍ତି, ଶକ୍ତିଶାଳୀ ଲେଖକ ଅନେକ ଅଛନ୍ତି, କିନ୍ତୁ ଏଭଳି ସ୍ନିଗ୍ଧ, ସ୍ନେହପୂର୍ଣ୍ଣ, ଶ୍ରଦ୍ଧାମୟ ବ୍ୟକ୍ତିତ୍ୱ ମୁଁ ଜୀବନରେ କୋଚିତ ଦେଖିଛି। ସେମାନେ କହିଲେ ତାଙ୍କ ସମ୍ପର୍କରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି କ'ଣ, ମୁଁ କହିଲି ମୋର ଅନୁଭୂତି ହେଲା ଯାହା ମୁଁ ଅନେକଙ୍କୁ କହିଥାଏ, ଯେ ଅନ୍ୟର ଦୁଃଖରେ, ଅନ୍ୟର ବେଦନାରେ ସହାନୁଭୂତି ପ୍ରକାଶ କରିବା ଗୋଟେ ମହତ୍ ଗୁଣ, ଅନ୍ୟର ଦୁଃଖରେ ଦୁଃଖୀ ହେବା ଖୁବ୍ ମହତ୍ ଗୁଣ, କିନ୍ତୁ ଅନ୍ୟର ସୁଖରେ ଯିଏ ସୁଖୀ ହୋଇପାରେ, ଅନ୍ୟର ଗୌରବରେ ଯିଏ ନିଜକୁ ଗୌରବାନ୍ୱିତ ମନେ କରିପାରେ, ସିଏ ଜଣେ ମହାନ ବ୍ୟକ୍ତି। ଅନ୍ୟର ସୁଖରେ ନିଜେ ସୁଖୀ ହେବା ସହଜ ନୁହେଁ, ଆମେ ସମସ୍ତେ ଏତେ ଆତ୍ମସର୍ବସ୍ୱ ଯେ ସେଇ କାମଟି ଆମେ କରିପାରୁନା, ଯେଉଁ ଅନ୍ୟର ଦୁଃଖରେ ଆମେ ଦୁଃଖୀ ହୋଇପାରୁ। ମୁଁ ଜୀବନରେ ଦୁଇଜଣ ବ୍ୟକ୍ତିଙ୍କୁ ଜାଣିଛି ଯେଉଁମାନଙ୍କ ପାଖରେ ଏହି ଦୁର୍ଲଭ ଗୁଣ ଥିଲା, ଜଣେ ବାବାଜୀ ଶ୍ରୀରାମକୃଷ୍ଣ ଦାସ। ଅନ୍ୟର କୌଣସି ଗୋଟେ ସୌଭାଗ୍ୟଜନକ ଘଟଣା ଘଟିଛି କାହା ଜୀବନରେ, ସିଏ ବାସ୍ତବିକ ଉତ୍ଫୁଲ୍ଲ ହେଇ ଉଠୁଥିଲେ ସେଥିରେ ସେ, ଏବଂ ତାଙ୍କର ସେହି ଅନୁଭୂତି ଯେମିତି ସଂକ୍ରମିତ ହେଇ ଆସୁଥିଲା ମୋ ପାଖକୁ, ଏବଂ ତାଙ୍କ ପାଖରେ ଯେଉଁମାନେ ଥିଲେ ତାଙ୍କ ପାଖକୁ ସବୁ, ଏବଂ ମହାପାତ୍ର ନୀଳମଣି ସାହୁଙ୍କୁ ମୁଁ ଦେଖିଛି, ତାଙ୍କ ସାଙ୍ଗେ ମୋ ସମ୍ପର୍କ 56 ବର୍ଷର ସମ୍ପର୍କ। କଳ୍ପନା କରନ୍ତୁ, ମୁଁ ବିଶ୍ୱାସ କରିପାରିନଥାନ୍ତି, କାଲି ଫେସବୁକ୍ରେ, ମୁଁ ତ ଫେସବୁକ୍ରେ ଦେଖେନି, ଅନୁପତେ ଶୁଣେଇଦେଲେ ତାଙ୍କ ରେକର୍ଡେଡ଼ ଭଏସ୍, ତାଙ୍କର ଗୋଟେ ବକ୍ତୃତା ସେ କହୁଛନ୍ତି, ଯେତେବେଳେ ସେ ଭଦ୍ରକ କଲେଜରେ ମୋର ଗୌରବ ପାଇବା କଥା କହୁନି, ତାଙ୍କର ମହତ୍ତ୍ୱ ପ୍ରତିପାଦନ କରିବା ପାଇଁ କହୁଛି, ଯେତେବେଳେ ସେ ଭଦ୍ରକ କଲେଜରେ ଅଧ୍ୟାପକ ଯୋଗ ଦେଲେ,
ହଠାତ୍ ସେ ମୋର କିଛି ଗଳ୍ପ କି ସାହିତ୍ୟ କି କବିତା କ'ଣ ପଢ଼ିଛନ୍ତି ପତ୍ରପତ୍ରିକାରେ, କଳ୍ପନା କରୁ ଜଣେ ଅଧ୍ୟାପକ, ଏବଂ ସେ ଶୁଣିଲେ ମୁଁ ଜଣେ ହାଇସ୍କୁଲ କି ପ୍ରଥମ ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଛାତ୍ର ବାଲେଶ୍ୱର କଲେଜରେ, ସେ ଟ୍ରେନ୍ ଧରିକି ବାଲେଶ୍ୱର ଆସିଲେ ମୋତେ ଦେଖା କରିବା ପାଇଁ, ମୋତେ ଶୁଭେଚ୍ଛା ଜଣାଇବା ପାଇଁ। ସମ୍ଭବତଃ ମୋତେ ସାକ୍ଷାତ ହେଇପାରିଲା ନାହିଁ, କିନ୍ତୁ କଳ୍ପନା କରନ୍ତୁ ଏଭଳି କୌଣସି ମହନୀୟ ଲେଖକଙ୍କ କଥା ଯିଏକି ଜଣେ ସାମାନ୍ୟ ଛାତ୍ର ଲେଖାରେ ମୁଗ୍ଧ ହୋଇକି ଚାଲିଯିବ ଟ୍ରେନ୍ ଧରିକି ତାକୁ ଅଭିନନ୍ଦନ ଜଣାଇବା ପାଇଁ, ଇଏ କମ୍ ବଡ଼ ମହତ୍ତ୍ୱର ପରିଚୟ ନୁହେଁ। ତାଙ୍କ ସହ ପ୍ରଥମ ସାକ୍ଷାତ କଥା ମୋର ମନେ ଅଛି, ବୋଧେ 1953 ମସିହାରେ କି 54 ମସିହାରେ, 53 ମସିହାରେ। ମୁଁ ସେ ଛାତ୍ର ସଂଘର ନେତା କମ୍ୟୁନିଷ୍ଟ ଭଦ୍ରକ ଆସିଥାଏ ଗୋଟେ କୌଣସି ଛାତ୍ର ସଂଗଠନ ପାଇଁ। କାମ ଶେଷ ପରେ ସନ୍ଧ୍ୟାବେଳେ ଯୋଗେନ ବାବୁ ବୋଲି ଜଣେ ଥିଲେ ପୂର୍ବତନ ଛାତ୍ର ନେତା, ଯିଏକି ଅଧ୍ୟାପକ ହୋଇଥାନ୍ତି ଏହି କଲେଜରେ, ଯୋଗେନ ବସୁ, ମୁଁ ତାଙ୍କ ଘରକୁ ଗଲି ସୌଜନ୍ୟ ପାଇଁ। ସିଏ ବସିଥାନ୍ତି ଚେୟାର ଉପରେ ତାଙ୍କ ଡ୍ରଇଂ ରୁମ୍ରେ, ଖଟ ଉପରେ ଜଣେ କିଏ ଶୋଇଛନ୍ତି, ଏବଂ ହଠାତ୍ ଯୋଗେନ ବାବୁ କହିଲେ, ମନୋଜ। ସେ ଅଧା ଉଠି ବସିଲେ, ଯିଏ ଖଟ ଉପରେ ଶୋଇଥିଲେ, କେଉଁ ମନୋଜ? ନା ମନୋଜ ଦାସ ଲେଖକ। ସିଏ କହିଲେ, ଛାତ୍ର ନେତା କେମିତି କ'ଣ କହିଲେ, ଲେଖକ ମନୋଜ ଦାସ କହିକି ସେ ଯେ ମୋତେ କୁଣ୍ଡେଇ ପକାଇଲେ, ସେଇ ଆଶ୍ଳେଷରୁ ମୁଁ ଆଜି ପର୍ଯ୍ୟନ୍ତ ମୁକ୍ତ ହୋଇନାହିଁ। ସେ ଆଜି ପର୍ଯ୍ୟନ୍ତ ମୋତେ ସେ କୁଣ୍ଡେଇକି ଧରିଛନ୍ତି। ମୋର ଏଇ ହେଉଛି ମୋର ଅନୁଭୂତି। ଏବଂ ତାପରେ ଖୁବ କମ୍ ଦେଖା ସାକ୍ଷାତ ହୋଇଛି। କି କି ନିର୍ମଳ ବ୍ୟକ୍ତିତ୍ୱ ସିଏ। କୁଜଙ୍କୁଟରେ ମୁଁ ଯେଉଁ ଘରେ ରହୁଥିଲି, ନାରାୟଣ ବିଗର ସାମନ୍ତ ରତ୍ନମାଳ ଜେମାଙ୍କର ଘର, ମୋର ଶାଶୁ ଶ୍ୱଶୁରଙ୍କର ଘର, କେତେଥର ସିଏ ଆସୁଛନ୍ତି ସେଠିକି, ଦିନେ ବିବାହ କରୁଛନ୍ତି ମୋ ସାଙ୍ଗରେ ବସିକି। ଗୋଟେ ଗଳ୍ପ ରବିବାସରେ ସଙ୍ଗୀତ ବୋଲି ଗୋଟେ ଗପଟିଏ, ସେ ସଙ୍ଗ ଫର୍ ସାଣ୍ଡେ, ତାର ମନେ ପଡ଼ିଗଲା। ସେ ହଠାତ୍ ଅଧାକ୍ଷା ଅବସ୍ଥାରେ ସେ ଗଳ୍ପର ଯେ ମୁଖ୍ୟ ଚରିତ୍ର, ତାର ଅଭିନୟଟିକୁ ଆରମ୍ଭ କରିଦେଲେ ସେଠି। ସେଠି ସମସ୍ତେ ତିନି ଚାରିଜଣ ଲୋକ ଥାଆନ୍ତି, ସେମାନେ ସବୁ ଆଶ୍ଚର୍ଯ୍ୟ ହୋଇକି କିମ୍ବତ କିମ୍ବାଗର ସେ ଅବସ୍ଥା ଦେଖିକି ସେମାନେ ମୁଗ୍ଧ ହେଉଥାନ୍ତି। କିନ୍ତୁ ସେ ଲୋକ ଏଇଭଳି ଭାବରେ ଏକାତ୍ମ ହୋଇଯାଇ ପାରୁଥିଲେ ଗୋଟେ ଚରିତ୍ର ସାଙ୍ଗରେ, ସାହିତ୍ୟର ଚରିତ୍ର ସାଙ୍ଗରେ, ଯେ ସେ ପରିପାର୍ଶ୍ୱ ଭୁଲିକି ତାଙ୍କ ନିଜର ଯେଉଁ ଅନୁଭୂତିକୁ ସେ ବ୍ୟକ୍ତ କରୁଥିଲେ। ମୁଁ ଆଉ ବେଶୀ ମୋ ସାଙ୍ଗରେ ତାଙ୍କ ବ୍ୟକ୍ତି ସମ୍ପର୍କ କଥା କହିବାକୁ ଚାହୁଁନି। ତାଙ୍କ ଜୀବନର ତିନୋଟି ବିରାଟ ଦିଗ, ଗୋଟେ ହେଉଛି ତାଙ୍କର ବ୍ୟକ୍ତିଗତ ଦିଗ, ଦ୍ୱିତୀୟ ସାହିତ୍ୟ ସ୍ରଷ୍ଟାର ଦିଗ, ମହାନ ସାହିତ୍ୟ ସ୍ରଷ୍ଟା ଓଡ଼ିଆ ସାହିତ୍ୟରେ ତାଙ୍କ ତୁଳନୀୟ ବ୍ୟକ୍ତିତ୍ୱ ସାମ୍ପ୍ରତିକ ସାହିତ୍ୟରେ କେହି ନାହାନ୍ତି। ପ୍ରବନ୍ଧ ନିବନ୍ଧ କବିତାରୁ ସେ ଆରମ୍ଭ କରିଥିଲେ, ପ୍ରବନ୍ଧ ନିବନ୍ଧ ଉପନ୍ୟାସ ଗଳ୍ପ ବ୍ୟଙ୍ଗ କଥା ନିଜକୁ ଡହରାନନ୍ଦ ଭାବରେ ସ୍ଥାପନ କରିକି ଜଣେ ଗୋଟେ ବଙ୍କିମ ଦୃଷ୍ଟିକୋଣରୁ ଘଟଣାକୁ ବିଚାର କରିବା, ଓଡ଼ିଶାର ଢଗଢମାଳିକୁ ସମସ୍ତଙ୍କ ପାଖରେ ଅଭିବ୍ୟକ୍ତ କରିବା, ତାକୁ ବିଶ୍ଳେଷଣ କରିବା, ତାଙ୍କର ଯେଉଁ ପରିସର, ଯେଉଁ ସୃଜନୀ ପରିସର, ସିଏ ଏତେ ବ୍ୟାପକ ଯେ ଆଉ କାହାରି ତୁଳନା ସମ୍ଭବପର ନୁହେଁ ତାଙ୍କ ସାଙ୍ଗରେ। କିନ୍ତୁ ସର୍ବୋପରି ଓଡ଼ିଆ ସାହିତ୍ୟର ଯେଉଁ କେତେଜଣ ଭାଗ୍ୟବାନ ଲେଖକ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆସିଥିଲେ, ତାଙ୍କ ଭାବଧାରା ଦ୍ୱାରା ନିଜକୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷିତ କରିବା ସଙ୍ଗେ ସଙ୍ଗେ ନିଜର ଉଦ୍ୟମ ଉତ୍ସାହ ନେଇକି ସମାଜର ଅନ୍ୟମାନଙ୍କ ପାଖରେ ସେଇ ମହାନ ଦିଗ୍ଦର୍ଶନ ପହଞ୍ଚାଇ ଦେବା ପାଇଁ ସାଧନା କରୁଥିଲେ, ତାଙ୍କ ଭିତରୁ ସିଏ ଜଣେ। ତାଙ୍କ ସାହିତ୍ୟ କୃତ ସମ୍ପର୍କ ମୁଁ ଏତିକି କହିବି। ମୁଁ ଯେତେବେଳେ କଟକରେ ଥିଲି, ସଦ୍ୟ ଛାତ୍ର ଜୀବନ ଶେଷ ହୋଇଥାଏ ମୋର, ତାର ଗୋଟେ ଉପନ୍ୟାସରେ ପାଣ୍ଡୁଲିପି ମୋତେ ଦେଲେ, ସେ ସୁମିତ୍ରାର ହସ, କହିଲେ, ମନୋଜ ତୁମେ ୟାର ଭୂମିକା ଲେଖିବ। ମୁଁ କହିଲି, କ'ଣ ଆପଣ କହୁଛନ୍ତି, ଗୋପୀନାଥ ମହାନ୍ତି ଅଛନ୍ତି, କାଳୀଚରଣ ପାଣିଗ୍ରାହୀ ଅଛନ୍ତି, କେତେ ବଡ଼ ଲେଖକ ଅଛନ୍ତି, ଆପଣଙ୍କ ବହିର ସମସ୍ତ ଭୂମିକା ଲେଖିବାକୁ ମାନେ ସମସ୍ତେ ଉତ୍ସାହିତ ଅନୁଭବ କରିବେ। ନା ମନୋଜ, ତୁମେ ଏ ଭୂମିକା ଲେଖିବ। ମୁଁ ଭୂମିକା ଲେଖିଲି, ତାପରେ କୌଣସି ଉପନ୍ୟାସ କିମ୍ବା କୌଣସି ଗଳ୍ପ ବହିର ଭୂମିକା ମୁଁ ଲେଖି ନାହିଁ। ବହୁତ ଅନୁରୋଧ ଆସିଛି, କିନ୍ତୁ ମୁଁ କହେ ଯେ ସୃଜନଶୀଳ ଲେଖକ ଭୂମିକା ଦରକାର କରେନି। କେବଳ ଜଣଙ୍କ ପାଇଁ ମୁଁ ବ୍ୟତିକ୍ରମ କରିଥିଲି, ସେ ମହାପାତ୍ର ନୀଳମଣି ସାହୁ, ଏବଂ ତାଙ୍କ ସମ୍ମାନରେ ମୁଁ ତା'ର ପୁନରାବୃତ୍ତି କରିବି ନାହିଁ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେନି,
श्री अरविंद को पार्ल बाक आल्डा साक्सले फ्रांसिस यंग हस्बैंड विराट लेखक माने सब नोबेल प्राइज देवाई प्रस्तुत करुथिले व्यवस्था करुथिले श्री अरविंद सुनिकी हसीदेले तर खातिर ना से इमित कमेंट कले जहाँ पर समस्त उत्साह मिल रहीगला आ प्रचेषा है से दिगरे अथच जो आंध्र यूनिवर्सिटी तार प्रतिष्ठाता नाम गोटे जातीय पुरस्कार प्रवर्तन करी ताकू प्रदान कले ग्रहण कले जीवार प्रस्तुत नहीं आसिक 1948 जी भाइस चांसलर सी आर रेड्डी सार नाइटेड सार सी आर रेड्डी आसिक श्री अरविंद को जो अर्पण कले नेशनल पुरस्कार किंतु सेटा बड़ कथा नुहे बड़ कथा हूँ थे श्री अरविंद को सी जातीय पुरस्कार देवापर तापर क्या दिजाव कर्तृपक्ष स्थिर कले यापर आ दि जापर ना अर्थात पुरस्कार अपेक्षा श्री अरविंद बड़ सम्मान है देवापर से पुरस्कार बंद कर दिगला कहना आउ कौन योग्य श्री अरविंद को देवापर पुरस्कार मूल्य एत बढ़ी जाइए आउ कहीं व्यक्ति ना जहाँ दि जाए जदि भाइस चांसलर सी आर रेड्डी पर भाइस चांसलर है डॉक्टर राधाकृष्णन किंतु समस्ते स्वीकार कर प्रस्ताव टी जे यापर ए पुरस्कार आ दि जापर ना मो निजर सामान्य सीमित स्तर में थे गोटे उपन्यास भूमिका महापत्र नीलमणि साहू को बही पर लिखा पर मुझे कहारी बही पर लिखी से अन्य गोटे काम मोर बात आध्यात्मिक जीवन कथा कही हम ना समय बेसी ना मुझे गोटे कथा कह जिते बड़े सागर मोर संपर्क स्थापित होठी हो देखा साक्षात हो भुवनेश्वर गले ओडिशा गले सहित साक्षात नक फेर प्रश्न केवे नाला मोर 1963 मसीहा फेब्रुवरी आश्रम जोग दिली से ही वर्ष नवेम्बर में ओडिशा गली बाबाजी महाराज व्यवस्था करी पठेले मते अनेक गुड़ा प्रोग्राम होता से ही वर्ष कि परवर्ष कथा मन पड़ूनी प्रत वर्ष नवेम्बर में प्राय जाए मोर क्लास न था छुट्टी हो जाए वार्षिक छुट्टी मासक परवर्ष संभवतः बारिपदा प्रोग्राम है से बिहारलाल पटनायक आउ जड़े अन्य भक्त सी से बड़े एसडीओ थे बारिपदार महापात्र नीलमणि साहू से बारिपदा कलेज अध्यापक चंद्रशेखर दत्त से बारिपदा अध्यापक जीवन पाणी बोली जड़े विख्यात कवि थे सी से पब्लिक रिलेशन्स अफिसर था ना सोशल वेलफेयर अफिसर था पर कथक केन्द्र डायरेक्टर हो रिटायर कले बहुत विज्ञ एवं माँ का जड़े भक्त तो से जीवन पाणी तर भैन धरिकी मत बुले विभिन्न सभा रायरंगपुर इत्यादि विभिन्न जगह मो सागर थी महात्मा मणि साहू एवं चंद्रशेखर थो उभय ज्ञानी उभय विद्वान तर स्कॉलरशिप तुम्हारे मोर स्कॉलरशिप किसी नुहे से मोथ बहुत बहुत विज्ञ साहित्य दर्शन सब किंतु जिदी महापात्र मणि साहूर मनोज तुम्हें कह कारे बस घंटा पर घंटा कि नम्रता कि जिज्ञासा बोध जानवापी कि व्याकुता से ज्ञानी मोठ 8 वर्ष बड़ मुझे शिखबार कथा से सब से स्वीकार करें जिते बड़े साक्षात हम असुस्थ अवस्था निज कथा पदे दुई पदर शेष करदे कि कहबेनि से विषय मनोज देशर कौन हो कहल समस्या गोटे मिनिट भी कहबेनि सी मुझे के कष्ट पाँच हम तो से कष्ट अनेक टांगसिक विजय होता है मोर गोटे कथा मन अच्छे हठात मन पड़ी बर्तमान रमण महर्षि जो कैंसर है विख्यात रमण महर्षि जी जहाँ श्री अरविंद सम्मान देखते डाक्टर पचार आर यू हैविंग पेन तार उत्तर है येस आई हैव पेन बट नो सफरिंग जंत्रणा अच्छी जंत्रण अनुभव नहीं ये गोटाए अवश्य सी तो लिबरेटेड सोल सी तो मुक्त आत्मा थी सी किंतु चेतनार कितने प्रगति होते आम समस्त आम दुख कथा आमर असुविधा कथा कौन हो कथा सेमती कथा आम कही जड़े सहानुभूति संपन्न जड़े बंधु आसे या मुझे सान भाई भाई मतलब ज्ञान करुले मतलब सब कह कथा सी कि ना मनोज देशर कौन हो आज इमती किमती है सेमती इमती है कौन हम कल देश में सर्वशेष जिते मुझे कहबी
ଆପଣ କାହିଁକି ସୀମିତ ଭାବରେ ଦେଖୁଛନ୍ତି? ଆଖି ଆପଣ ଦୃଷ୍ଟିକୋଣ ବଦଳାଇ ଦିଅନ୍ତୁ। ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ମୂଢ଼ ଅବସ୍ଥାରୁ ଏ ସୃଷ୍ଟି ଆସ୍ତେ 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 ଉତ୍ତୀର୍ଣ୍ଣ ହେଉଛି। ଯାହାକୁ ଆପଣ ଆଜି କହୁଛନ୍ତି ଦୁରାଚାର ଅନାଚାର, ଯାହାକୁ ଆପଣ କହୁଛନ୍ତି ମହାପାପ ସମାଜରେ, ଏଇ ସମସ୍ତରୁ ଆରମ୍ଭ ହୋଇଛି ସୃଷ୍ଟି, ଅଜ୍ଞାନତା ଭିତରୁ ଆରମ୍ଭ ହୋଇଛି। ଏବଂ ଆପଣ ଯେ ଆଜି କହିପାରୁଛନ୍ତି କାହିଁକି ଏ ପୃଥିବୀରେ ମନୁଷ୍ୟ ଏତେ ଅନାଚାର କରୁଛି, ଏଇଟା ହେଉଛି ଆଶାର କଥା। ଅର୍ଥାତ୍ ଆପଣ ସେ ଅନାଚାରକୁ ସ୍ୱୀକାର କରୁନାହାନ୍ତି। ମୁଁ ତାକୁ ସ୍ୱୀକାର କରୁନି, ଆମ ଭଳିଆ ଲୋକ ସମାଜ ଅଛନ୍ତି ତାକୁ ସ୍ୱୀକାର କରୁନାହାନ୍ତି। ଏଇ ଯେଉଁ ହିଂସାଚାର ଦୁଃଖ ଆମେ ସ୍ୱୀକାର କରୁନୁ, ସେତିକି ହେଉଛି ସୂର୍ଯ୍ୟାଲୋକ। ଯେଉଁ ଅନ୍ଧକାର ଭିତରେ ସୂର୍ଯ୍ୟାଲୋକ ପଡ଼ୁଛି, ତା ପ୍ରମାଣ ହେଉଛି ଆମର ଏଇ ଅନୁଭୂତି, ଆମର ଏଇ ପ୍ରତିବାଦ, ଆମର ଏଇ ବିକ୍ଷୋଭ, ଆମର ଏଇ ମାନସିକ ଜ୍ଞାନୀବୋଧ ଅନ୍ୟମାନଙ୍କ ପାଇଁ। ଏବଂ ଗୋଟେ ସମୟ ଆସୁଛି ଯେତେବେଳେ ଏଇ ଅବସ୍ଥା ପରିବର୍ତ୍ତନ ଅନିବାର୍ଯ୍ୟ, ଏବଂ ସେଇ ଅନିବାର୍ଯ୍ୟ ଯୁଗ ଆସିବା ପୂର୍ବରୁ ଯେତିକି ପ୍ରକାର ଅନ୍ଧକାର, ଯେତେ ପ୍ରକାର ଡାନି, ଯେତେ ପ୍ରକାର ମହାପାପ ଲୁଚିକି ରହିଛି ଏ ଆଦିମ ସୃଷ୍ଟି ଭିତରେ, ଏସବୁ ବିକଟରେ ପ୍ରକଟିତ ହେବ, ବିସ୍ଫୋରିତ ହୋଇକି ସେ ଆସିବ ସବୁ। ଆପଣ ଚିନ୍ତା କରନ୍ତୁ ନାହିଁ। ଓ କି ସ୍ନିଗ୍ଧ ଅସ, କି ବିବଳ ପ୍ରତିକ୍ରିୟା, ଏବଂ କି ଗ୍ରହଣଶୀଳତା! ତାପରେ ସେ କହିବେ ତାଙ୍କର ବିଶ୍ୱାସର କଥା। ତାପରେ ସେ କହିବେ, ମନୋଜ, ମୁଁ ଜାଣେ, ଯେମିତି ଦିନେ ଶ୍ରୀ ମା କହିଥିଲେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପରେ ଏଇ ପୃଥିବୀରେ ହଜାର ହଜାର ଲୋକ ଅଜ୍ଞାନରେ ନିମଜ୍ଜିତ ହୋଇଥାନ୍ତୁ, କିନ୍ତୁ ସିଏ ପୃଥିବୀରେ ଅଛନ୍ତି ଶ୍ରୀ ଅରବିନ୍ଦ, ଯାହାଙ୍କୁ ଆମେ କାଲି ଦେଖିଲୁ। ତାଙ୍କର ଉପସ୍ଥିତି ହେଉଛି ପ୍ରମାଣ ଯେ ଦିନେ ଏଇ ପୃଥିବୀ ଭାଗ୍ୟ ବଦଳିଯିବ, ଦିନେ ଆଲୋକ ଆସିବ, ଦିନେ ଜ୍ଞାନ ଆସିବ, ଦିନେ ପୃଥିବୀର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ତା'ର ବିପରୀତ ପର୍ଯ୍ୟାୟକୁ ଚାଲିଯିବ। ଠିକ୍ ସେମିତି ଭାବରେ ମୁଁ ଭାବୁଛି ଯେ ଯେହେତୁ ଆଜି ମା ଅଛନ୍ତି, ସମଗ୍ର ପୃଥିବୀ ମା ଅଛନ୍ତି, ସେ ଶାରୀରିକ ରହିବାଟା କହୁନାହାନ୍ତି, ମାଙ୍କର ଚେତନା ରହିଛି ଯେହେତୁ, ଏବଂ ଆମେ ସେ ଚେତନା ସହିତ ନିଜକୁ ସମ୍ପୃକ୍ତ କରିପାରୁଛୁ, ତେଣୁ ନିଶ୍ଚୟ ପୃଥିବୀର ଭାଗ୍ୟ ବଦଳିଛି। ସେ ଯେତେବେଳେ ସେଇ ବିଶ୍ୱାସ ପ୍ରକଟିତ କରିବେ, ମୁଁ ଦେଖୁଥାଏ ଯେ ବାସ୍ତବିକ ସେ ବିଶ୍ୱାସ ତାଙ୍କ ସର୍ବାଙ୍ଗ ଯେମିତି ସଂକ୍ରମିତ ହୋଇକି ରହିଛି। ଖାଲି ମାନସିକ ବିଶ୍ୱାସ ନୁହେଁ, ଖାଲି ଶବ୍ଦଗତ ବିଶ୍ୱାସ ନୁହେଁ। ମୁଁ ତାଙ୍କୁ ଗୋଟେ ଗଳ୍ପ କହିଥିଲି, ଗୋଟେ ସଭାରେ ପ୍ରସ୍ତାବିତ ଗଳ୍ପଟି କହିଥିଲି, ଆପଣମାନଙ୍କୁ କେବେ ହୁଏତ କେଉଁଠି କହିଥିବି କି ଲେଖିଥିବି, ଆପଣମାନେ ଶୁଣିଥାଇ ପାରନ୍ତି, ତା ରିପିଟ୍ କରୁଛି। ମୋର ମନେ ହୁଏ ସେଇ ଗଳ୍ପର ଯେଉଁ ନାୟିକା ଏବଂ ସେ ଏକା ପ୍ରକାର ଗଳ୍ପଟି ହେଉଛି ଏଇଆ। ଦିନେ ଗୋଟେ ଛୋଟ ଝିଅ, ଛୋଟ ଭାଇ ଭଉଣୀ, ଗୋଟେ ପରିବାର ଭାଇ ଭଉଣୀ, ସବୁଦିନ ତାଙ୍କୁ ଅଭ୍ୟାସ ହେଉଛି ରାତିରେ ଶୋଇବା ପୂର୍ବରୁ ସେମାନେ ଧ୍ୟାନ କରିବେ, ହେ ଭଗବାନ, କିଛି ତାଙ୍କର ଯାହା କହିବାର ଥିବ ସେ କହିବେ ଭଗବାନଙ୍କୁ। ଦିନେ ଭଉଣୀ କହୁଛି, ଛଅ ସାତ ବର୍ଷର ଝିଅଟିଏ, ହେ ଭଗବାନ, ମୋର ଏଇ ଯେଉଁ ସୁନ୍ଦର ଖେଳନା ଗୋଟିକ ମୋର ଭାଙ୍ଗି ଯାଇଛି, ଆକୁ ଟିକିଏ ରିପେୟାର କରିଦିଅ, ଖେଳଟା ସଜାଡ଼ି ଦିଅ କେମିତି। ତାର ବଡ଼ ଭାଇ ବାର ବର୍ଷର ବୟସ, ସିଏ କହୁଛି, ଏ ବୁଢ଼, ତୁ ଭାବୁଛୁ ଭଗବାନ ତ ଖେଳ ରିପେୟାର କରିବେ? ଭଗବାନ ତୋ କଥାର ଉତ୍ତର ଦେବେ, ଭଗବାନ ବୁଝିବେ ତୋ କଥାକୁ, ସେ କିଛି ଜବାବ ଦେବେ, କିଛି ପ୍ରତିକ୍ରିୟା ହେବ ତାଙ୍କର, ଜରୁର ହେବ, ସେ ନିଶ୍ଚୟ କିଛି କହିବେ। ରାତି ପାଇଗଲା, ଭାଇ ସକାଳୁ ଉଠି ଦେଖିଲା ଖେଳଣା ଯେମିତି ଭୋଗାଇ ପଡ଼ିଲା ସେମିତି ଭୋଗାଇ ପଡ଼ିଛି। ଭଉଣୀ ଉଠିଲା, ଉଠୁ ଉଠୁ ଦେଖ, ତ ଭଗବାନ କ'ଣ କହିଲେ ତ ଖେଳ ଭାଙ୍ଗା, ନାଇଁ ତ ସ୍ପଷ୍ଟ ଭଗବାନ ଯାହା କରେ ନା କ'ଣ, ଭଗବାନ କହୁଛନ୍ତି ଖେଳ ନେଇ ଖେଳିବାର ବୟସ ବୋଲି ଅତିକ୍ରାନ୍ତ ହୋଇଗଲାଣି, ଖେଳ ଖେଳଣା ଉପରେ ବସି ଦେଖୁଛି କାରଣ। ଏଇ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସର ସିଏ ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ଅଗାଧ ବିଶ୍ୱାସ ତାଙ୍କର, ଅତୁଟ ବିଶ୍ୱାସ। ଆମେ ଯଦି ସେଇ ବିଶ୍ୱାସର ଅନୁବର୍ତ୍ତି ହୋଇପାରିବା, ତାଙ୍କର ସେଇ ବିଶ୍ୱାସର ଅନୁପ୍ରାଣିତ ହୋଇପାରିବା, ତାଙ୍କ ପ୍ରତି ଆମର ସେଇଟା ହେବ ସବୁଠୁ ବଡ଼ ସମ୍ବର୍ଦ୍ଧନା ଜ୍ଞାପନ। ସେ ଯାଇନାହାନ୍ତି, ସେ ଯେଉଁ ଚେତନାର ଗୋଟେ ଗୋଟେ ପରିପ୍ରକାଶ ମହାବତୀ ଲୋମଣୀ ସଭଳି ବ୍ୟକ୍ତି, ସେଇ ଚେତନା ଅବିନଶ୍ୱର ଚେତନା, ସେଇ ଚେତନା ଭିତରକୁ ତାଙ୍କର ଚୈତ୍ୟ ସତ୍ୟ ଚାଲିଗଲା। ଭଗବାନ ଜାଣନ୍ତି କେତେ ବର୍ଷ ପରେ ସେ ପୁଣି ପୃଥିବୀକୁ ଆସିବାକୁ ସ୍ଥିର କରିବେ, ତାଙ୍କ ଚୈତ୍ୟ ସତ୍ୟ ସ୍ଥିର କରିବ, କିନ୍ତୁ ସେଇ ଚେତନା ଅବିନଶ୍ୱର ଚେତନା ଆମର ସେଇ ଚେତନା ସହିତ ସବୁବେଳେ ସମ୍ପର୍କ ସ୍ଥାପନ ହୋଇପାରିବ। ଆଉ ମୁଁ ଆଉ ବିଶେଷ କହିବାକୁ ଚାହୁଁନି, ଆପଣମାନଙ୍କୁ ବହୁତ ଶ୍ରଦ୍ଧା ଜଣାଉଛି, ଆପଣମାନେ ସମସ୍ତେ ସମବେତ ହୋଇଛନ୍ତି, ତାଙ୍କ ସ୍ମରଣ କରୁଛନ୍ତି, ସେ ବାସ୍ତବିକ ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ। ସିଏ
ଆମ ପାଇଁ ଆଜୀବନ ସେ ସ୍ମରଣୀୟ ହୋଇକି ରହିବ। ମୋ ପାଇଁ ସେ ଗୋଟାଏ ନୀଳ ଧ୍ରୁବତାରା ଭଳି ସବୁବେଳେ ମୋର ଚେତନାରେ ସର୍ବଦା ସେ ଚହଟିକି ରହିଥିବେ। ହଉ, ବହୁତ ଧନ୍ୟବାଦ।